ପିଲାଙ୍କ ପାଇଁ ସଞ୍ଜୀବନୀ ଖୁବ୍ ଶୀଘ୍ର ପିଲାଙ୍କ ଟିକାକରଣ ସମ୍ଭାବନା ଯେତେବେଳେ ତୃତୀୟ ଲହର ସଂକ୍ରମଣର ଆଶଙ୍କା ବଢ଼ିଥିଲା ସେତେବେଳେ ଭୟ ବଢ଼ାଇଥିଲା ଛୋଟ ପିଲାଙ୍କୁ କରୋନାର ସମ୍ଭାବ୍ୟ ସଂକ୍ରମଣ ତେବେ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ଛୋଟ ପିଲାଙ୍କୁ ଏତେଟା ପ୍ରଭାବିତ କରିନଥିବାବେଳେ 2ରୁ 18 ବର୍ଷ ପିଲାଙ୍କ ପାଇଁ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାରକୁ ମିଳିଛି ସବଜେକ୍ଟ ଏକ୍ସପର୍ଟ କମିଟିର ଅନୁମତି ଯାହା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ଏବେ ଯେଉଁ ଡିସିଜନ୍ ନିଆ ହେଇଛି ଥାର୍ଡ ଫେଜ୍ ପରୀକ୍ଷା ସରିଛି ଥାର୍ଡ ଫେଜ୍ର ପରୀକ୍ଷା ସରିଛି ମାନେ ଏକ ପ୍ରକାର ସେଫ୍ଟି ଲିମିଟ୍ ଜଣାପଡ଼ିଛି ଏଇଟା ଆଶା କରାଯାଏ ଯେ ଏଇଟା ଗୋଟେ ସଞ୍ଜୀବନୀ ଭଳିଆ କାମ କରିବ ଏଇଟା ଗୋଟେ ବହୁତ ଭଲ କଥା ଯଦି ଆମେ ପିଲାମାନଙ୍କୁ ଶୀଘ୍ର ଟିକା ଦେଇପାରିବା ଏବଂ ଯଥାଶୀଘ୍ର ସରକାର ଏହା ପାଇଁ ପଦକ୍ଷେପ ନିଅନ୍ତୁ କାହିଁକିନା ଯେତେ ତୃତୀୟ ଲହରର ଭୟ ରହୁଛି ଏବଂ ପିଲାମାନେ ବେଶୀ ସଂକ୍ରମିତ ହେବାର ଆଶଙ୍କା ରହୁଛି ତେଣୁ ଯଥାଶୀଘ୍ର ଆମେ ତାଙ୍କୁ ଟିକା ଦେଇପାରିବା ଏଇଟା ନିହାତି ଭାବରେ ସମସ୍ତଙ୍କ ଗୋଟେ ଭଲ ପଦକ୍ଷେପ ହେବ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ପକ୍ଷରୁ ମିଳିତ ଭାବେ ନିର୍ମାଣ ହୋଇଥିବା ଏହି ଟିକା ଭୂତାଣୁ ବିରୋଧରେ ଫଳପ୍ରଦ ବୋଲି ପ୍ରମାଣିତ ହୋଇଛି ଏହି ସ୍ୱଦେଶୀ ଟିକାର 2ଟି ଡୋଜ୍ ପିଲାଙ୍କୁ ଦିଆଯିବ 2 ଡୋଜ୍ ମଧ୍ୟରେ 20 ଦିନର ବ୍ୟବଧାନ ରହିବ ଭାରତ ବାୟୋଟେକ୍ ସେପ୍ଟେମ୍ବରରେ 18 ବର୍ଷରୁ କମ୍ ପିଲାମାନଙ୍କ ଉପରେ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ କରିସାରିଛି ଚଳିତ ମାସ ଆରମ୍ଭରେ DCGIକୁ ସମସ୍ତ ତଥ୍ୟ ଦେଇଥିଲା ଭାରତ ବାୟୋଟେକ୍ ଟ୍ରାଏଲ୍ରୁ ଭଲ ଖବର ମିଳିଥିବାରୁ ସବଜେକ୍ଟ ଏକ୍ସପର୍ଟ କମିଟି ଛୋଟ ପିଲାମାନଙ୍କୁ ଏହାର ଡୋଜ୍ ଦେବାକୁ ଅନୁମତି ଦେଇଛି ଏବେ DCGIର ଅନୁମତି ମିଳିବା ପରେ ଟିକାର ବ୍ୟବହାର ଦେଶରେ ଆରମ୍ଭ ହେବ ଛୁଆମାନେ କୋଭିଡ ଆକ୍ରାନ୍ତ ହେଲେ ତାଙ୍କ ଜୀବନକୁ କିମ୍ବା ଗୁରୁତର ଅବସ୍ଥାରେ ପହଞ୍ଚିବାର ଯେଉଁମାନଙ୍କୁ ବେଶୀ ରିସ୍କ ଅଛି ଯେଉଁମାନଙ୍କୁ ବେଶୀ ସମସ୍ୟା ଅଛି ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଭାବୁଛି ବର୍ଗୀକରଣ କରିବା ଉଚିତ ଅତି ଶୀଘ୍ର ଯଦି ଆମେ ଏହି ବର୍ଗର ଛୁଆମାନଙ୍କୁ 2ରୁ 18 ବର୍ଷ ଛୁଆମାନଙ୍କୁ ଯଦି ଭ୍ୟାକ୍ସିନେଟ୍ କରିବା ତାହେଲେ କୁହାଯାଇପାରେ ଯେ ଥାର୍ଡ ୱେଭ୍ ହେବାର ସମ୍ଭାବନା ଯଥେଷ୍ଟ କମ୍ ଏହାରି ଭିତରେ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ 200ରୁ 300 ଭିତରେ ରହିଆସୁଛି ସଂକ୍ରମଣ କିଛି ମାତ୍ରାରେ ଆର୍ ଭାଲ୍ୟୁ ମଧ୍ୟ ବଢ଼ିଛି ହେଲେ ହସ୍ପିଟାଲରେ ଗୁରୁତର ରୋଗୀଙ୍କ ଆଡମିସନ ସଂଖ୍ୟା କମିଛି ଏପରିକି ଆଇସିୟୁରେ ଛୋଟ ପିଲାଙ୍କ ଆଡମିସନ ସଂଖ୍ୟା 1%ରୁ କମ୍ ରହିଛି ଭଲ ସ୍ଥିତିରେ ଓଡ଼ିଶା ଥିଲେ ମଧ୍ୟ ପାର୍ବଣ ପାଇଁ ଜନଗହଳି ସଂକ୍ରମଣ ଆଶଙ୍କାକୁ ବଢ଼ାଇ ଦେଇପାରେ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ 2-3 ଦିନ ଯେଉଁ ଭିଡ଼ ହେଉଛି ବଜାରରେ ବଡ଼ ଉଦ୍ବେଗଜନକ ତେଣୁ ବଢ଼ିବ ଟ୍ରାନ୍ସମିସନ୍ ବଢ଼ିବ ଆମର NCDC କହୁଛି ସବୁ କହୁଛନ୍ତି କଂଗ୍ରିଗେସନ୍ କମାନ୍ତୁ ସେଇଟା ହେଉଛି ମୂଳନ୍ତ ପ୍ରତିଦିନ ଡାଟାଟାକୁ ନେଇକି ଆମେ ଅଯଥା ଆତଙ୍କିତ ହେବାର ନାହିଁ ଯାହା ପରିସ୍ଥିତିକୁ ଲକ୍ଷ୍ୟ କରିବା ଯାହା ଦରକାର ସେମିତି ମୁକାବିଲା କରିବା ଯଦି ଏମିତି ଭିଡ଼ଭାଡ଼ ଲାଗି ରହେ ତାହେଲେ ଆମେ କେତେ ଦୂର ସଫଳ ହେବା ସେଥିରୁ ବି ଆପଣ ଅନୁମାନ କରନ୍ତୁ ଆର୍ ଭାଲ୍ୟୁଟାକୁ ଲେସ୍ ଦେନ୍ 1 ରଖିବା ଦରକାର ଥିଲା ହୁଏତ ଯଦି ଏବେ ଫେର୍ ଆର୍ ଭାଲ୍ୟୁ ଟିକେ ବଢ଼ୁଛି ଯଦି 1 କ୍ରସ୍ କରୁଛି ତାହେଲେ ଆମକୁ କେୟାରଫୁଲ୍ ରହିଯିବାକୁ ପଡ଼ିବ ଆଉ ୱିଥ୍ ପାର୍ବଣ ଋତୁ ଆସୁଛି ଆର୍ ଭାଲ୍ୟୁ ଯଦି ଅଧିକ ରହୁଛି ତାହେଲେ ଆଉ ଗୋଟେ ସର୍ଜ ଆସିପାରେ ପୂର୍ବରୁ ଜାଇଡସ୍ କାଡିଲା ପ୍ରସ୍ତୁତ କରିଥିବା କରୋନା ଟିକାକୁ କେବଳ 12 କିମ୍ବା ତାଠାରୁ ଅଧିକ ବୟସ୍କଙ୍କୁ ପ୍ରଦାନ କରିବାକୁ ଅନୁମତି ମିଳିଥିଲା ହେଲେ କୋଭାକ୍ସିନ୍ ଦେଶର ପ୍ରଥମ ଟିକା ଭାବେ 2ରୁ 18 ବର୍ଷ ବୟସ ବର୍ଗର ପିଲାଙ୍କୁ ଦିଆଯିବ ହାଇଦ୍ରାବାଦସ୍ଥିତ ଭାରତ ବାୟୋଟେକ୍ ଏହି କୋଭାକ୍ସିନ୍ ଟିକା ପ୍ରସ୍ତୁତ କରିଛି ପୂର୍ବରୁ ଏହା 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଉଥିଲା ଏଥିସହ ଛୋଟ ପିଲାମାନଙ୍କ ଉପରେ ଏହାର ପରୀକ୍ଷଣ ଆରମ୍ଭ ହୋଇଥିଲା ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍